ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ଟିପ୍ସକୁ ସ୍ୱାଗତ କରୁଛି। ବିଳମ୍ବ ହେଉ ପଛେ ମୌସୁମୀ ଆସି ହିଁ ଗଲା। ଚାରିଆଡ଼େ ଖାଲି ବର୍ଷା, ପବନ ଓ ସନ୍ତସନ୍ତିଆ ପାଗ। ବର୍ଷା ଦିନିଆ ପବନ ଦେହ ପାଇଁ ଖୁବ୍ ଭଲ ହୋଇଥାଏ। ବର୍ଷା ହୋଇ ବାୟୁମଣ୍ଡଳର ଧୂଳିକଣା ଧୋଇ ହୋଇଯାଉଥିବା ହେତୁ ଆମକୁ ସ୍ୱଚ୍ଛ ପବନ ମିଳିଥାଏ। ହେଲେ ବର୍ଷା ଦିନ ସବୁ ଦିଗରୁ ମଙ୍ଗଳମୟ ନୁହଁ। ଏହି ଋତୁରେ ଶରୀରର ଅସୁସ୍ଥ ହେବା ଅନେକ ଗୁଡ଼ିଏ କାରଣ ରହିଛି। ତେବେ ଆଜି ମୁଁ ଆପଣଙ୍କୁ ଏମିତି କିଛି ଜିନିଷ କହିବି, ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣ ରଖିପାରିବା। ତାହେଲେ ଚାଲନ୍ତୁ ଜାଣିବା। ବର୍ଷା ଦିନିଆ ରାସ୍ତା କଡ଼ ଖାଦ୍ୟ ଖାଆନ୍ତୁ ନାହିଁ। ବିଶେଷ କରି ରାସ୍ତା କଡ଼ରେ ମିଳୁଥିବା ଦୋକାନମାନଙ୍କରେ ତେଲ ଭାଜି ଖାଇବା ଦ୍ୱାରା ଶରୀର ଅସୁସ୍ଥ ହେବାର ବହୁ ସମ୍ଭାବନା ରହିଛି। ବର୍ଷା ଦିନିଆ ବନ୍ଧାକୋବି ଆଦୌ ଖାଆନ୍ତୁ ନାହିଁ। ବନ୍ଧାକୋବି ପତ୍ରରେ ବହୁ କୁନି କୁନି ପୋକ ସବୁ ଲାଗିକରି ରହିଥାନ୍ତି। ଏହା ପେଟକୁ ଗଲେ ଖାଦ୍ୟକୁ ବିଷାକ୍ତ କରି ପକାନ୍ତି। ବର୍ଷା ଦିନେ ଅତିରିକ୍ତ ଖଟା କିମ୍ବା ଆଚାର ଆଦୌ ଦେହ ପକ୍ଷେ ସୁସ୍ଥକର ନୁହେଁ। ଏହିସବୁ ଖାଦ୍ୟରୁ ନିଜକୁ ଦୂରେଇ ରଖିଲେ ଭଲ। କୌଣସି ବି ପରିବା କିମ୍ବା ଫଳ କାଟିକି ରଖି ପରବର୍ତ୍ତୀ ମୁହୂର୍ତ୍ତରେ ଖାଆନ୍ତୁ ନାହିଁ। କଟା ଫଳ କିମ୍ବା ପରିବା ବର୍ଷା ଦିନେ କିଛି କ୍ଷଣ ବାହାରେ ରହିବା ପରେ ବିଷାକ୍ତ ହୋଇଯାଇଥାଏ। ତାହେଲେ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଜାଣିବାକୁ ପାଇଲେ କି ବର୍ଷା ଦିନରେ କ'ଣ ସବୁ ନ ଖାଇଲେ ଆମ ଦେହ ପାଇଁ ଭଲ ଆଉ କ'ଣ ସବୁ ଖାଇଲେ ଆମ ଦେହ ଆମେ ଅସୁସ୍ଥ ନିଜେ ହିଁ କରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟସ୍ ଦିଅନ୍ତୁ। ଆମ ଚ୍ୟାନେଲ୍ ମଧୁ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ପୁଣି ଥରେ ଆସିବି ନୂଆ ଭିଡ଼ିଓ ସହିତ। ସେଥିପାଇଁ ନମସ୍କାର।